ନମସ୍କାର ସମସ୍ତଙ୍କୁ, ମୁଁ ବିଜୟ କୁମାର ସ୍ୱାଗତ କରୁଛି ବେଳାଭୂମିକୁ। ବେଳାଭୂମି, ଏଠି ସମସ୍ତେ ପ୍ରତିଟି ମୁହୂର୍ତ୍ତ ନିଜ କର୍ମ ପାଇଁ ଚଳଚଞ୍ଚଳ। ସମୟ ଟିକେ ହୁଏନି ନିଜ ସହିତ ତଥା ନିଜ ପ୍ରିୟଜନମାନଙ୍କ ସହିତ ପଦୁଟିଏ କଥା ହେବାକୁ, ନିଜ ବିଷୟରେ କିଛି କାହାକୁ କହିବାକୁ ସମୟ ନାହିଁ। ନିଜ ଭିତରେ ଥିବା ଚିନ୍ତାଧାରା, ପରିକଳ୍ପନା ତଥା ସୃଜନଶୀଳତାକୁ ପରିପ୍ରକାଶ କରିବାକୁ। ତେବେ ଏବେ ସମୟ ଆସିଛି ନିଜର କର୍ମକ୍ଳାନ୍ତ ଜୀବନ ଭିତରୁ ସମୟ ଟିକେ ବାହାର କରିବା ନିଜ ପାଇଁ ଆଉ ସାମିଲ ହେବା ବେଳାଭୂମିରେ। ପରିପ୍ରକାଶ କରିବା ନିଜ ଭିତରେ ଉଙ୍କି ମାରୁଥିବା ମନର କଥା, ଅନୁଭୂତି ତଥା ସୃଜନଶୀଳତାକୁ ଗଳ୍ପ, କବିତା ତଥା ଅନ୍ୟ କିଛି ଅନନ୍ୟ ସୃଷ୍ଟି ମାଧ୍ୟମରେ। ଆଜି ସୁଯୋଗ ଆଣିଛି ବେଳାଭୂମି ଆପଣମାନଙ୍କ ପାଇଁ କିଛି ଶୁଣିବା, କିଛି ଭାବିବା ତଥା କିଛି ଲେଖିବା ପାଇଁ। ଏବେ ବେଳାଭୂମିରେ ମୁଁ ଶୁଣେଇବି ଆପଣମାନଙ୍କୁ ମୋର କିଛି ଅନୁଭୂତିର କଥା, ମୋର ପରିକଳ୍ପନାର ଗଳ୍ପ ଓ କବିତା, ଏମିତି ଅନେକ କିଛି। ଆଉ ଆପଣମାନେ ଯଦି ନିଜର ଗଳ୍ପ, କବିତା ତଥା ଅନୁଭୂତିକୁ ଅନ୍ୟମାନଙ୍କୁ ଶୁଣେଇବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ଦିଆଯାଇଥିବା ମେଲ୍ ଆଇଡ଼ିରେ ମୋତେ ପଠାନ୍ତୁ ଆପଣଙ୍କ ଲେଖା, ଯାହାକୁ ମୁଁ ଶୁଣେଇବି ସାରା ଦୁନିଆକୁ ବେଳାଭୂମିରେ। ତେବେ ଡେରି କାହିଁକି? ବେଳାଭୂମିରେ ମୋ ସହିତ ସାମିଲ ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗେ, ଲାଇକ୍ ଏବଂ ସେୟାର କରିବାକୁ କେବେ ବି ଭୁଲିବେ ନାହିଁ। ଆଉ ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ଏକ ନିଚ୍ଛକ ସତ କାହାଣୀ ଉପରେ ଆଧାରିତ ମୋର ଅନୁଭୂତି, ଅନୁଭୂତିରେ ମୋ ଜଗନ୍ନାଥ। ତେଣୁ ଦେଖିବାକୁ ଭୁଲିବେନି ଅନୁଭୂତିରେ ମୋ ଜଗନ୍ନାଥ। ଆଉ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।